कौन है रागुचु काहे? ଆଉ ରାଗିବେନି। ସବୁ ରାଜ୍ୟର ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଦିବାଲିକୁ, ଆଉ ଆମେ ଏଇଠି ଅପେକ୍ଷା କରିଛୁ ବାତ୍ୟାକୁ। ସବୁ ବର୍ଷ ଠିକ ଏଇ ଟାଇମରେ ଅନ୍ୟ ଅନ୍ୟ ନାଁ ବଦଳେଇକି ପଳେଇ ଆସୁଛି। ଓଡିଶା କଣ ତମର ମାମୁଁ ଘର? ସବୁ ବର୍ଷ ପଳେଇ ଯାଉଛ ବୁଲିବାକୁ। ହଉ ଆସ, କିଛି କଥା ନାହିଁ, କିନ୍ତୁ ଆସିକି ଯୋଉ ଯାଉଛ ତାପରେ ଯୋଉ ବର୍ଷା ତୁଫାନ କରିକି ଯୋଉ ଗଛ ପତ୍ର ପକଉଛ, ଲାଇନ କାଟି ଦଉଛ, ସେଇଥିପାଇଁ ମୋର ଟେନସନ। ଲାଇନ କାଟିଗଲେ କଣ କି ମୋବାଇଲ ଟା କେମିତି ଚାର୍ଜ କରିବି, ଆଉ ମୋବାଇଲ ଟା ଚାର୍ଜ ନ ରହିଲେ ରିଲ୍ସ କରିବି କେମିତି? ଏଇ ମୋବାଇଲ ଦେଖି ଦେଖି ତ ଜୀବନ କାଟୁଛି। ଏଇଟା ବନ୍ଦ ହେଇଗଲେ ମୁଁ କେମିତି ବଞ୍ଚିବି ସେ ଭାବି ଭାବି ପୁରା ମୋର ବ୍ଲଡ ପ୍ରେସର ହାଇ ହେଇଗଲାଣି। ଭୋକ ଶୋଷକୁ ମୋର ଟେନସନ ନାହିଁ, ଏଇ ବାସ୍ ଏଇ ମୋବାଇଲ ଚିନ୍ତା। ମୋବାଇଲ ବିନା ଯେ ମଣିଷ କେମିତି ବଞ୍ଚିବ